ଥିବା ବେପାରୀ ପୁଅ ବ୍ଲକ୍ ଟପର୍। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଗରିବ। ସୋମନାଥ ବ୍ରହ୍ମଗିରି ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ବ୍ରହ୍ମଗିରି ବ୍ଲକ୍ କୁସୁବେଣ୍ଟି ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ପୁଅ ସୋମନାଥ ପ୍ରଧାନ ମ୍ୟାଟ୍ରିକ୍ ପରୀକ୍ଷାରେ 572 ନମ୍ବର ରଖି ହୋଇଛନ୍ତି ବ୍ଲକ୍ ଟପର୍। ପୁଅର ସଫଳତା ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଘର ପରିବାର ଲୋକେ। ସ୍ନେହରେ ସୋମନାଥଙ୍କ ମା ପୁଅକୁ ଗେଲ କରି ପକାଉଛନ୍ତି, ଆଉ ବାପା ରବୀନ୍ଦ୍ରଙ୍କ ଖୁସି କହିଲେ ନ ସରେ। ଭବିଷ୍ୟତରେ IAS ହେବାର ସ୍ୱପ୍ନ ଦେଖିଛନ୍ତି ସୋମନାଥ। ଦିନକୁ ତ ପ୍ରାୟ 14-18 ଘଣ୍ଟା ପରିଶ୍ରମ କରୁଥିଲି। ବାପାଙ୍କର ଏବଂ ବିଦ୍ୟାଳୟ ଶିକ୍ଷକମାନଙ୍କର ବହୁତ ପ୍ରେରଣା ଥିଲା। ନିଜେ ଚେଷ୍ଟା କଲେ କେବେ ହେଇନଥାନ୍ତା। ଘରର ଗାଇଡ୍ ଥିଲା ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀମାନଙ୍କର ବି ଗାଇଡ୍ ଥିଲା। IAS ହେଲେ ଗୋଟେ ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା। ଜିଲ୍ଲାର ଉନ୍ନତି ଗରିବ ଲୋକମାନଙ୍କର ଉନ୍ନତିରେ ହିଁ ହୋଇଥାଏ, କେବଳ ଧନୀମାନଙ୍କର ଉନ୍ନତି ହେଲେ ହୋଇନଥାଏ। ମୁଁ ଜଣେ ଗରିବ ପରିବାର ପିଲା। ଗରିବ ହୋଇକି ଯେତେବେଳେ ମୁଁ IAS ହେବି, ସେହି ଗରିବ ପିଲାମାନଙ୍କୁ ଦେଖିଲେ ତାଙ୍କର ସ୍ଥିତିରେ ଯେମିତି ଉନ୍ନତି ହେବ ସେଥିପାଇଁ ଚେଷ୍ଟା କରିବି। ମୁଁ ଖୁସି ଅଛି, ଆମ ପରିବାର ଖୁସି ଅଛନ୍ତି। ତାପରେ ପୁଅକୁ ପରିଶ୍ରମ କରିବାକୁ କୁହା ହେଇ ସିଏ ପଢ଼େଇ, ତାକୁ ବି କହିବାକୁ ପଡ଼େ, ସିଏ ତା ମନ ଚେଷ୍ଟାରେ ସିଏ ପଢ଼ି ଚାଲେ। ଆମେ ଯେତେବେଳେ ଯାହା ଅଭାବ ଅନୁସାରେ ତାକୁ ଟାଇମ୍ ସବୁ କମ ଦିଏ, ସପୋର୍ଟ କରାଯାଏ। IAS ହେବାର ସ୍ୱପ୍ନ ପଛରେ ସୋମନାଥଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଆପଣମାନେ ଜାଣିଲେ ତା ଯୋଗୁଁ ହୋଇଯିବେ। ଗରିବ ପରିବାର ଯନ୍ତ୍ରଣା ସୋମନାଥଙ୍କୁ ବ୍ୟଥିତ କରୁଛି, ଆଉ IAS ହୋଇ ଅନ୍ୟ ଗରିବମାନଙ୍କର ଦୁଃଖ ଦୂର କରିବା ପାଇଁ ସଂକଳ୍ପ ନେଇଛନ୍ତି ସୋମନାଥ। ସୋମନାଥ କୁହନ୍ତି ତାଙ୍କ ବାପା ରବୀନ୍ଦ୍ର ଜଣେ ଦିନମଜୁରିଆ ସହ ପରିବା ବେପାରୀ। ଦିନେ ବଜାର ନଗଲେ ରୋଜଗାର ମିଳେ ନାହିଁ। ରବୀନ୍ଦ୍ରଙ୍କ ଉପରେ ପରିବାରର 4 ପ୍ରାଣୀ ନିର୍ଭର କରିଥାନ୍ତି। ଯାହା ରୋଜଗାର କରିଥାନ୍ତି ପରିବାର ଦୁଃଖ କଷ୍ଟରେ ଚଳିଯାଏ। ଯେତେବେଳେ 10ମ ପରୀକ୍ଷା ଦେବାକୁ ବି ଯାଇଥିଲା, ଟଙ୍କାଟେ ବି ଘର ପାଖରେ ନଥିଲା। ଗାଡ଼ିରେ ତେଲ ପକେଇବାକୁ ବି ଚାରଣା ପଇସା ନଥିଲା। ତା ବୋଉ କାନରେ ଦଳେ ଫୁଲ ଥିଲା, ଆମେ ବନ୍ଧା ପକେଇକିରି 500 ଆଣି 200 ଗାଡ଼ିରେ ତେଲ ପକେଇକିରି ପୁଅକୁ ବି ଛାଡ଼ିଥିଲୁ ବ୍ରହ୍ମଗିରି। ତେଣିକିରି ପୁଅ ସେଥିରେ ଯେତେବେଳେ ଟପର ହେଇକିରି ଆସିଛି, ଆମେ ବହୁତ ଖୁସି ଅଛୁ। କିନ୍ତୁ ସୋମନାଥ ପାଠ ପଢ଼ିବା ପାଇଁ ଯେଉଁ ଅର୍ଥ ଆବଶ୍ୟକ ପଡ଼ିଥାଏ, ସେଥିପାଇଁ ମା ନିଜର କାନଫୁଲ, ନାକଫୁଲ, ପାଉଁଜି ବନ୍ଧା ପକାଇ ଦେଇଛନ୍ତି। ଫଳରେ ପରିବାର ଅଭାବ ଅନଟନରେ ଗତି କରୁଥିବା ଦୃଶ୍ୟ ସୋମନାଥଙ୍କୁ ବ୍ୟଥିତ କରିଛି। ଫଳରେ ସେ ଦିନେ IAS ହୋଇ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରିବେ ଏବଂ ଆଖି ଆଗରେ ରହିଥିବା ଗରିବ ପରିବାରକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି। ସେପଟେ ସୋମନାଥଙ୍କ ବାପା ଓ ପରିବାର ଲୋକେ କହିଛନ୍ତି ଯେ ପୁଅର ଇଚ୍ଛା IAS ହେବାର ସ୍ୱପ୍ନ ରହିଛି, ହେଲେ ଅର୍ଥ ଅଭାବ ଚିନ୍ତା ବଢ଼ାଇ ଦେଇଛି। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।